ତ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖ, ଏଇଠି ଆମର ମଟନ୍ଟା ରେଡ଼ି ହେଉଛି। ମାନେ ଆକ୍ଚୁଆଲି ମଟନ୍ ରେଡ଼ି ହେଇସାରିଛି। ତାଙ୍କର ଚୁଲିରେ ରୋଷେଇ ହୁଏ। ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଚୁଲିରୁ ଆଣିକି ଏ ଯେଉଁ କୋଇଲା ଚୁଲି ଉପରେ ବସେଇଛନ୍ତି। ଆଉ ମଟନ୍ର କଲର୍ଟା ଦେଖନ୍ତୁ ଆପଣମାନେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଶୁଭମ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଯଦି ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ ନା, ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ମୁଁ ଓଡ଼ିଆକୁ ସୁଇଚ୍ ହେଇଯାଇଛି। ମତଲବ ଆଜିଠୁ ଯେତିକି ବି ଭିଡ଼ିଓ ଆସିବ ନା, ସବୁକିଛି ଓଡ଼ିଆରେ ହିଁ ଆସିବ, ଆଉ ହିନ୍ଦୀରେ ବ୍ଲଗ୍ ଆସିବନି। ବାକି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଭାଇ, କେନ୍ଦ୍ରାପଡ଼ାର ଗୋଟେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ହୋଟେଲ୍ ଦେଖେଇବି। ତାଙ୍କର ସ୍ପେଶାଲ୍ ହେଉଛି ମଟନ୍, ଆଉ ସେଇଟା ବି ଭାଇ କାଠ ଚୁଲିରେ। ତ ଭାଇ, ବହୁତ ବଢ଼ିଆ ମଟନ୍ ମିଳେ ସେଇଠି। ମୁଁ ଆଗରୁ ବି ସେ ହୋଟେଲ୍ ଯାଇକି ଥରେ ଭିଡ଼ିଓ ସୁଟ୍ କରିଥିଲି, ଆଉ ଆପଣମାନଙ୍କର ଭିୟର୍ସ, ମାନେ ଭିୟର୍ସ ମାନଙ୍କର ରିକମେଣ୍ଡ ବି ବହୁତ ବଢ଼ିଆ ଥିଲା ସେ ହୋଟେଲକୁ ନେଇକି। ତ ଠିକ୍ ଅଛି, ଏବେ ଯିବା, ହୋଟେଲରେ ପହଞ୍ଚିବା, ଦେଖିବା ସେଇଭଳି ଭାବରେ ଟେଷ୍ଟ ଅଛି ନା ନାହିଁ, ଏ ଫିର୍ ଟେଷ୍ଟରେ କିଛି ଚେଞ୍ଜ ହେଇଛି। ମୋତେ ତ ଲାଗୁନି କି ଟେଷ୍ଟରେ କିଛି ବି ଚେଞ୍ଜ ହେଇଥିବ। ବାକି ସେଇଠିକି ଯିବା, ଯାଇକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ହୋଟେଲ ପାଖରେ। ଇଏ ହେଲା ସେଇ ହୋଟେଲ। ହୋଟେଲର ନାଁ ହେଉଛି ହୋଟେଲ ଅମ୍ବର। ଆପଣମାନେ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାର ଯେଉଁ ଗେଟ୍ ଅଛି ନା, ଦୁହୁରିଆ ପରେ ପରେ, ବାସ୍ ଆପଣ କଟକ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ହିଁ ଇଏ ପଡ଼ିବ। ବାକି ଏବେ ହୋଟେଲ ଭିତରକୁ ଯିବା। ଟାଇମ୍ ବି ତ ହେଇନି ଲଞ୍ଚର, ତଥାପି ଦୁଇ ଚାରିଟା ଲୋକ ବସିକି ଖାଉଛନ୍ତି। ଭିତରକୁ ଯାଇକି ଦେଖିବା କ'ଣ କଣ୍ଡିସନ୍ ହୋଟେଲର। ତ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖ, ଏଇଠି ଆମର ମଟନ୍ଟା ରେଡ଼ି ହେଉଛି। ମାନେ ଆକ୍ଚୁଆଲି ମଟନ୍ ରେଡ଼ି ହେଇସାରିଛି। ତାଙ୍କର ଚୁଲିରେ ରୋଷେଇ ହୁଏ। ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଚୁଲିରୁ ଆଣିକି ଏ ଯେଉଁ କୋଇଲା ଚୁଲି ଉପରେ ବସେଇଛନ୍ତି। ଆଉ ମଟନ୍ର କଲର୍ଟା ଦେଖନ୍ତୁ ଆପଣମାନେ, ପୁରା ଲାଲି ଭାଇ। ଆଉ ଉପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଚର୍ବି ବି ଭାସୁଛି। ବାସ୍, ଆଉ କ'ଣ ଦରକାର? ଆଜିର ଲଞ୍ଚଟା ପୁରା ବଢ଼ିଆ ଆଶା ହେବ, ଆଉ ପୁରା ବଢ଼ିଆ ବାଲା ଲଞ୍ଚ ହେବ ଆଜି। ଆଉ ଆଜ୍ଞା, ୟାଙ୍କ ପାଖରେ କେବଳ ମଟନ୍ ନୁହଁ, ମଟନ୍ ଛଡ଼ା ଆପଣଙ୍କୁ ସାଧାର ବି ଅପସନ୍ ମିଳିବ, ଚିକେନ୍ର ବି ମିଳିବ, ଆଉ ମାଛର ବି ଅପସନ୍ ମିଳିବ। ଆପଣଙ୍କ ଇଚ୍ଛା, ଆପଣମାନେ ଯାହା ଖାଇପାରିବେ। ଆଉ ଏଇଟା ହେଲା ଆଇଁଷ ସେକ୍ସନ୍, ଆଉ ଉପରେ ଯେତିକି ଦେଖୁଛନ୍ତି, ଏଇଟା ରହିଲା ସାଧା, ଆଉ ଆମର ଭେଜ୍ ଭେଜ୍ ସେକ୍ସନ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ମଟନ୍ ମିଲ୍ଟି ଆସିସାରିଛି। ମିଲ୍ରେ ମୋତେ ମିଳିଛି ଉଷୁନା ଭାତ, ହରଡ଼ ଡାଲି, କାକୁଡ଼ି ସାଲାଡ଼, ଆଉ ଆଜ୍ଞା ଆଳୁ ଭର୍ତ୍ତା। ଆଉ ଇଏ ରହିଲା ଭାଇ ମେନ୍ ଜିନିଷ, ଯାହା ପାଇଁ ମୁଁ ଆସିଛି ଏଇ ହୋଟେଲକୁ, ମଟନ୍। ଆପଣମାନେ ଦେଖିପାରୁଥିବେ କଲର୍ଟି କେତେ ବଢ଼ିଆ ହେଇଛି। ଆଉ ଆଳୁ ଗୋଟେ ମିଳିଛି, ଆଉ ଚର୍ବି ବି ଦେଖିବାକୁ ମିଳୁଛି, ସିନା ପିସ୍ ବି ଅଛି। ଆଉ ଇଏ ରହିଲା ଆମର ମୁଢ଼ି ଘାଣ୍ଟ, ଯେଉଁଟାକି ଚିଙ୍ଗୁଡ଼ି ଆଉ ମାଛର ମୁଣ୍ଡ ପଡ଼ିକି ପ୍ରସ୍ତୁତ ହେଇଛି। ଆଉ ଡେରି କାହିଁ କରିବା? ଏବେ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିବା। ତ ଆଉ ଡେରି କରିବାନି। ମଟନ୍ର ଗ୍ରେଭି ସହିତ, ଝୋଳ ସହିତ ଆମର ଉଷୁନା ଭାତ। ବାସ୍ ବାସ୍, ବହୁତ ଗରମ ଅଛି। ଆପଣମାନେ ଦେଖିଦେବେ, ମୁଁ ଆପଣମାନଙ୍କୁ ଦେଖାଉଥିଲି, ବହୁତ ଗରମ ଅଛି। ବାପରେ! ଆଳୁଟା ପୁରା ସିଝି ଯାଇଛି। ଗରମ ପାଇଁ ଟିକେ ଟାଇମ୍ ଲାଗୁଛି। ଭାତ ବି ପୁରା ଗରମ ଅଛି। ପୁରା ଗରମ ଗରମ ଭାତକୁ ମଟନ୍। ପୁରା ଘରେ ଖାଇଲା ଭଳିଆ ଲାଗୁଛି। ଏକ ନମ୍ବର। ଚର୍ବି ଟିକେ ଟ୍ରାଏ କରିବା। ଚର୍ବି ବି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ମଜା ଆସିଯାଉଛି ଭାଇ। ପିସ୍ର ସାଇଜ୍ ଗୁଡ଼ା ଆପଣମାନେ ଦେଖନ୍ତୁ। ମିଡ଼ିୟମ୍ ସାଇଜ୍ର ପିସ୍ ଅଛି, ଆଉ ଏଇଟାକୁ ସିନା ପିସ୍ କୁହାଯାଏ, ଆପଣମାନେ ଜାଣି ବି ଥିବେ। ବହୁତ ଗରମ ଅଛି ରେ ବାବା। ମୋତେ ପର୍ସନାଲି ଲାଗୁଛି କି ପିସ୍ଟା ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା। ମୁଁ ଲାଷ୍ଟ ଟାଇମ୍ ଯେଉଁ ଆଇଥିଲି, ପୁରା ବଢ଼ିଆ ସେ ସିଝି ଯାଇଥିଲା, କିନ୍ତୁ ଏବେ ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା। ବାକି ଇଏ ବି ବହୁତ ବଢ଼ିଆ ଅଛି। ଇଏ ନୁହେଁ କି କଞ୍ଚା ଅଛି, ଖାଇପାରିବେନି। ସେମିତି ନାହିଁ, ପୁରା ବଢ଼ିଆ ସେ ସିଝିଛି। କିନ୍ତୁ ଆଉ ଟିକେ ସିଝିଥିଲେ ଆଉ ଟିକେ ମଟନ୍ଟା ନରମ ହେଇଥାନ୍ତା। ଆଉ ମୋ କହିବାର ମାନେ ହେଉଛି ଏଇଆ ଯେ ଝୋଳ ଟିକେ ପିଇବା ଏବେ। ବିଲକୁଲ ବି ରାଗ ନାହିଁ। ବୁଢ଼ା ଲୋକଙ୍କଠୁ ନେଇକି ଛୋଟ ପିଲା ଯାଏଁ ସମସ୍ତେ ଖାଇପାରିବେ ଆଙ୍କ ମଟନ୍। ତେଲ ବି ବିଶେଷ ଭାବରେ ସେମିତି କିଛି ନାହିଁ। ଆଉ ମଟନ୍ରେ ଚର୍ବି ରହୁଛି, ମାନେ ତେଲ ତ ଟିକେ ବାହାରିବ ହିଁ ନା। ଯେଉଁମାନେ ମଟନ୍ ରୋଷେଇ କରିଥିବେ ଆଉ ଯେଉଁମାନେ ମଟନ୍ ଲଭର୍, ସେଇମାନେ ହିଁ ବୁଝିପାରିବେ। ବାକି ଏ ମୁଢ଼ି ଘାଣ୍ଟ ଟିକେ ଟ୍ରାଏ କରିବା। ମୁଢ଼ି ଘାଣ୍ଟରେ ଚିଙ୍ଗୁଡ଼ି ବି ପଡ଼ିଛି। କଖାରୁ, ଆଳୁ, ସବୁ ପନିପରିବା ବି ମୁଢ଼ି ଘାଣ୍ଟରେ ପଡ଼ିଛି। ପୁରା ଘର ଷ୍ଟାଇଲ୍ରେ କହୁଛି ଆଜ୍ଞା, ପୁରା ଦେଶୀ ଖାଇବା କହିଲେ ଚଳେ। ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି। ଏ ଆଳୁ ଭର୍ତ୍ତା ସହିତ ଯଦି ପଖାଳ ଭାତ ଆପଣଙ୍କୁ ମିଳିଗଲା, ତାହେଲେ ଆଉ କ'ଣ ଦରକାର? ମୁଁ ତ ଡାଲି ଖାଏନି, ତଥାପି ଟିକେ ଟେଷ୍ଟ କରିଦେଉଛି। ଡାଲି ବି ବଢ଼ିଆ ଅଛି, ଫ୍ରେଶ୍। ସାଲାଡ଼ ଇଏ ଭାଇ ମେନ୍ ଜିନିଷ। ଲଙ୍କା ମଟନ୍ ଖାଇବେ ମାନେ ଟିକେ ସାଲାଡ଼ ଦରକାର, ଦହି ସାଲାଡ଼। ନହେଲେ କ'ଣ ହେବ ନା, ମଟନ୍ ଖାଇବାର ମଜା ଆସିବନି। ମାନେ ରାଗ ଫାଗ ସବୁ କିଛି ପୁରା ପରଫେକ୍ଟ, ଲୁଣ ଫୁଣ ସବୁ ପୁରା ପରଫେକ୍ଟ। ଖାଲି ମଟନ୍ ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା। ଆଉ ହେଲା କଲିଜା ବି ମିଳିଛି। ମୁଁ ମଟନ୍ ଏତେ ଖାଇଛି ନା, ମୁଁ 100ରୁ 100% ସିଓର, ଏଇ ଯେଉଁ ମଟନ୍ ଅଛି, ମାନେ ଏବେ ଯେଉଁଟା ମୁଁ ଖାଉଛି, ଓକେ, ସେ ପୁରା ଭାଇ ପିଓର ଖାସି ଅଛି। ମଟନ୍ ଲଭର୍ ହିଁ ଭାଇ ଜାଣିଥିବେ, ଖାସି ମାଂସର ଟେଷ୍ଟ ଭାଇ ଅଲଗା। ଆଉ କ'ଣ ଦରକାର ଭାଇ? ମୁଁ ସେକେଣ୍ଡ ଟାଇମ୍ ବି ଭାଇ ଭାତ ଖାଇବି। ଆପଣମାନଙ୍କୁ ଏଇଠି ଚାରି ପିସ୍ ମଟନ୍ ମିଳିବ, ଆଳୁ ଗୋଟେ, ଚର୍ବି ଗୋଟେ 2 ପିସ୍ ମିଳିବ। ମତଲବ 200 ଟଙ୍କା ହିସାବରେ ତାଙ୍କର ଯେଉଁ ଭଳିଆ ଖାଇବାର ପରଫର୍ମାନ୍ସ ଅଛି, ମାନେ ଖାଇବା ଦେବାର ଯେଉଁ କ୍ୱାଲିଟି ଆଉ କ୍ୱାଣ୍ଟିଟି, ଆଖି ବନ୍ଦ କରିକି ଆସିବେ, ମୁଁ କହୁଛି ଆପଣମାନଙ୍କୁ ବଢ଼ିଆ ଲାଗିବ। ଯଦି ଭଲ ନ ଲାଗିଲା ନା, ମୁଁ ଆପଣମାନଙ୍କୁ ପଇସା ରିଫଣ୍ଡ କରିଦେବି। ଆଉ କ'ଣ କହିବି କୁହ? ବାକି ଏବେ ଖାଇବା କମ୍ପ୍ଲିଟ୍ କରିବା, ବାକି କଥା ହେବା ପରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଯାଇଛି। ଆଉ ଖାଇବା ନୋ ଡାଉଟ୍ ବହୁତ ବଢ଼ିଆ ଥିଲା। ମତଲବ ମଜା ଆସିଗଲା ଖାଇକି। ଆଜିର ଯେଉଁ ଲଞ୍ଚଟା ଥିଲା ନା ଭାଇ, ବାସ୍ ଏବେ ବାସ୍ ଖାଲି ଶୋଇବା ହିଁ ଦରକାର, ଆଉ କିଛି ଦରକାର ନାହିଁ। ବାକି ଆପଣମାନେ ଦେଖିପାରୁଥିବେ ତାଙ୍କ ସିଟିଂ କାପାସିଟି, 40ରୁ 50 ଲୋକ ଭଳିଆ ଲୋକ ବସିକି ଗୋଟେ ଟାଇମ୍ରେ ଖାଇପାରିବେ ଆ ଭିତରେ। ଭାଇ, ଇଏ ବହୁତ ପୁରୁଣା ହୋଟେଲ। ବର୍ତ୍ତମାନ ଖାଇବା କମ୍ପ୍ଲିଟ୍ କରି ଘରକୁ ଯାଉଛି ମୁଁ। ଆଉ ଇଏ ହେଲା ଭାଇ ଆମ ହୋମ୍ ଟାଉନ୍, ଦେଖ କେନ୍ଦ୍ରାପଡ଼ା ଦେଖୁଛ। ଆଜି ଖରା ଭାଇ ବହୁତ ଜୋରରେ ହେଉଛି, ବହୁତ ଜୋରରେ। ଲାଷ୍ଟ 3-4 ଦିନ ହେବ ବର୍ଷା ହେଉଥିଲା, ବର୍ଷା ମାନେ ଖରା ନଥିଲା ବିଲକୁଲ, ପୁରା କାଉଁଳିଆ ପାଗ ହେଇକି ରହୁଥିଲା। ତ ଭାଇ, ଆଜି ପୁରା ଖରା ଦିନ ଖରା। ଆଜ୍ଞା, ମଟନ୍ ଖାଇସାରିଲା ପରେ ଯେଉଁଭଳି ଭାବରେ ମୋତେ ନିଦ ଲାଗିଲା, ମୁଁ ତ ଘରକୁ ଯାଇକି ଶୋଇଛି ପୁରା। ଆଉ ନିଦ ଖୋଲିଲା ବେଳକୁ ଦେଖିଲା ବେଳକୁ ବର୍ଷା। ଆପଣମାନେ ଦେଖିଥିଲେ ସକାଳେ ଖରା, ଆଉ 5ଟା ପରେ ପରେ ଭାଇ ବହୁତ ଜୋରସେ ଆଜ୍ଞା ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ଟିକେ ବର୍ଷା କମିଲା, ଏମିତି ଆସିଛି ମାର୍କେଟ ବୁଲିବା ପାଇଁ। ଆଉ ଦେଖିପାରୁଥିବେ ଅନ୍ଧାର ତ ପୁରା, ଆଉ ଲାଇନ୍ ବି ନାହିଁ ମାର୍କେଟରେ। ଆଉ କ'ଣ ମୁଁ ଦେଖେଇବି, ସେମିତି କିଛି ନାହିଁ ଏଇଟା। ବାକି ଆମେ ଅଛୁ ଏବେ ଗରାପୁର ପୋଲ କୁହାଯାଏ ଏଇ ଜାଗାଟାକୁ। ଯେଉଁମାନେ କେନ୍ଦ୍ରାପଡ଼ାରୁ ସେମାନେ ଜାଣିଥିବେ। ବାକି ଦେଖନ୍ତୁ ପୁରା ଅନ୍ଧାର ମାର୍କେଟ ଭିତରକୁ। ଦେଖି ମାର୍କେଟ ଭିତରେ ବୋଧେ ଲାଇନ୍ ଥାଇପାରେ, ଦେଖିବା କ'ଣ ହେଉଛି। ତ ଆଜ୍ଞା, ଦେଖିପାରୁଥିବେ ଆପଣମାନେ ଯେମିତିକି ଭାଇ ମାର୍କେଟ ଭିତରେ ବି ଲାଇନ୍ ନାହିଁ, ପୁରା ଅନ୍ଧାର। କେଉଁ କେଉଁ ଦୋକାନରେ ଇନଭର୍ଟର ଅଛି। ବାକି ମାର୍କେଟ ବି ପୁରା ଅନ୍ଧାର। ବର୍ଷା ଆଜି ବହୁତ ଜୋରସେ ହେଇଛି ନା, ସେଇଥିପାଇଁ ପାୱାର କଟ୍ ହେଇଯାଇଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ବର୍ଷା ପାଗରେ ଆମର ଗରମା ଗରମ ପରଟା ଆଉ ତା ସହିତ ଚିଲି ଚିକେନ୍ ଆସିଯାଇଛି। ଆପଣମାନେ କହିପାରିବେ ଏଇଟା ଆଜି ମୋର ଡିନର୍ ବି, ଇଭିନିଂ ସ୍ନାକ୍ସ ବି ସବୁକିଛି। ଆଉ ଡେରି କରିବାନି। ଇଏ ଖାଇବାର ମୁଁ ଆଉ ଆଜି ରିଭ୍ୟୁ କରିବିନି, କାରଣ ଆକୁ ଦେଖି ଅଲରେଡ଼ି ମୁହଁରେ ପାଣି ଆସୁଛି। ଖାଇବା କମ୍ପ୍ଲିଟ୍ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ରାତି 10ଟା ହେଇସାରିଲାଣି ଆଉ କିଛି ଟାଇମ୍ ଆଗରୁ ହିଁ ମୁଁ ଆସି ଘରେ ପହଞ୍ଚିଲି। ଆଉ ଯେମିତିକି ଆପଣମାନେ ଦେଖିଲେ, ଆଜି ଦିନଟା ବହୁତ ବଢ଼ିଆ ଥିଲା। ଆମେମାନେ ସକାଳେ ମଟନ୍ ଭାତ ଖାଇଲୁ, ତାପରେ ମୁଁ ରେଷ୍ଟ କଲି, ପୁଣି ସନ୍ଧ୍ୟାରେ ମାର୍କେଟ ଗଲି, ମାର୍କେଟରେ ଡିନର୍ ହିଁ ହେଇଗଲା ସେ ଚିଲି ଚିକେନ୍ ଆଉ ପରଟା। ଆଉ ବାସ୍ କିଛି ସମୟ ହେବ ଆସିକି ଘରେ ପହଞ୍ଚିଲି। ଏବେ ଆପଣମାନଙ୍କୁ ବାସ୍ ଟିକେ ଫୁଡ଼୍ ବ୍ଲଗ୍ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଫୁଡ଼୍ ବ୍ଲଗ୍ ହିଁ ଦେଖିବା ପାଇଁ ପଡ଼ିବ। ଏବେ ତ ମୁଁ ଜଷ୍ଟ ସିକିମ୍ ଟ୍ରିପ୍ କମ୍ପ୍ଲିଟ୍ କରିକି ହିଁ ଆସିଲି। ସୋ ଏବେ ଟିକେ ମାନେ ଟ୍ରାଭେଲ୍ କରିବା ବି ଆଉ ପସନ୍ଦ, ମତଲବ ପସନ୍ଦ ନାହିଁ, ମାନେ କେମିତି କହିବି, ପସିବୁଲ୍ ନୁହଁ। ପସନ୍ଦ କହିଦେଉଥିଲି ଭୁଲରେ। ଏବେ ଟ୍ରାଭେଲ୍ କରିବା ଏବେ ବିଲକୁଲ ବି ନା ନା କହିଲେ ହିଁ ଚଳେ। ଓକେ, ତ କିଛି ଦିନ ପରେ ପୁଣି ଯିବି ମୁଁ ଟ୍ରାଭେଲ୍ କରିବା ପାଇଁ, ପ୍ଲାନ୍ ତ କରୁଛି। ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ତଳେ I D ମିଳିଯିବ ଇନଷ୍ଟାଗ୍ରାମର, ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। କ'ଣ ପାଇଁ ନା ଟ୍ରାଭେଲ୍ ହେଲେ ନା ଭିଡ଼ିଓଟା ଲେଟ୍ ହିଁ ଆସିବ, କିନ୍ତୁ ମୁଁ ଇନଷ୍ଟାଗ୍ରାମରେ ସବୁ ଲାଇଭ୍ ଅପଡ଼େଟ୍ ବଗେରା ଦେଇଦିଏ। ସେଇଥିପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆଉ ଏଇଟା ମୋର ଓଡ଼ିଆର ଫାଷ୍ଟ ଭିଡ଼ିଓ। ଆପଣମାନେ କମେଣ୍ଟ କରିକି ଜଣାଇବେ କି ଆପଣମାନଙ୍କୁ ଓଡ଼ିଆ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଛି, ଦେନ୍ ମୁଁ କଣ୍ଟିନ୍ୟୁ କରିକି ହିଁ ରହିବି, କାରଣ ହିନ୍ଦୀରେ ତ କରୁଥିଲି, ବହୁତ ଲୋକଙ୍କର କମେଣ୍ଟ ଆସିଲା କି ଭାଇ କରନି କରନି, ହିନ୍ଦୀ ଖରାପ, ଏମିତି ସେମିତି। ସେଇଥିପାଇଁ ମୁଁ ଓଡ଼ିଆକୁ ସୁଇଚ୍ ହେଇଛି। ଆଉ ଓଡ଼ିଆରେ ଭଲ ଲାଗୁଛି କି ନାହିଁ, ଆପଣମାନେ ଜଣାଇବେ ଭାଇ, ଯାହା ବି ହେଲେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।